ଏଇଟା ଯାଦୁକରୀ ଟୋକେଇ। ଏଥିରୁ ବାହାରୁଥିବା ଚୁଡ଼ି ତୋ ଭାଗ୍ୟ ବଦଳାଇ ଦେବ। ଯା। ନମସ୍କାର ବନ୍ଧୁଗଣ। ଗୋଟିଏ ଗାଁର ଶେଷ ମୁଣ୍ଡରେ ଏକ ଦଦଡ଼ା କଡ଼ିଆ ଥିଲା। ସେଠି ଗୋଟିଏ ଅନାଥ ଝିଅ ରୀନା ରହୁଥିଲା। ବିଚାରୀର ଦୁନିଆରେ କେହି ନଥିଲେ। ନା ମୁଣ୍ଡ ଉପରେ ବାପାର ହାତ, ନା ଆଦର କରିବାକୁ ମାର କୋଳ। ସକାଳ ହେଲେ ଅନ୍ୟ ପିଲା ଖେଳିବାକୁ ଯାଆନ୍ତି, କିନ୍ତୁ ରୀନା ପେଟରେ ମେଣ୍ଟେଇବା ପାଇଁ ସଂଘର୍ଷ କରେ। ପୌଲା, ଆଜିକୁ 3 ଦିନ ହେଲାଣି ଘରେ ଚାଉଳ ଦାନାଟେ ନାହିଁ। ପେଟ ଭାରି କାଟୁଛି ଲୋ ବୋଉ। ତୁ ଥିଲେ କ'ଣ ଭୋକରେ ରହିଥାନ୍ତି? ଆଉ କାନ୍ଦିଲେ କ'ଣ ମିଳିବ? ଆଜି ତୋର ଏଇ ଶେଷ ପୁରୁଣା ଚୁଡ଼ି କେଇଟା ବିକିବି। ଯଦି କିଏ କିଣିବ ତେବେ ଯାହା ପାଟିରେ ଦାନା ପଡ଼ିବ। ମୁଣ୍ଡରେ ଚୁଡ଼ି ଟୋକେଇ ମୁଣ୍ଡାଇ ଖାଲି ପାଦରେ ରୀନା ଗାଁ ଦାଣ୍ଡକୁ ବାହାରି ପଡ଼ିଲା। ଖରା ଟାଇଁ ଟାଇଁ କରୁଥାଏ, କିନ୍ତୁ ପେଟର ଭୋକ ଆଗରେ ଖରା କ'ଣ ବାଧିବ? ବାବୁ, ବାବୁ, 2 ପଟ ଚୁଡ଼ି ନେବେ? ମୋ ମାର ହାତ ତିଆରି ଚୁଡ଼ି, ଭାରି ମଜବୁତ। ନିଅନ୍ତୁ ନା ବାବୁ। ଯା ଏଠୁ। କୋଉଠି ସବୁ ସକାଳୁ ସକାଳୁ ପଳେଇ ଯାଉଛନ୍ତି, ମୁଣ୍ଡ ଫୁଣ୍ଡ ଖରାପ କରୁଛନ୍ତି ଆସିକିନା। ଖୁଡ଼ି, ତୁମ ହାତକୁ ଏଇ ନାଲି ଚୁଡ଼ି ଭାରି ମାନିବ। ମାତ୍ର 10 ଟଙ୍କା। ନିଅନ୍ତୁ ନା ଖୁଡ଼ି, ମୁଁ କିଛି ଖାଇନି। ଛି, ତୋ ଦେହ କେତେ ଗନ୍ଧ ହେଉଛି। ଦେଖିଲୁ, ତୋ ପାଖରୁ ଚୁଡ଼ି କିଣିଲେ ମୋ ଦେହ ଖରାପ ହେଇଯିବ। ପଳା ଏଠୁ। ସବୁଠୁ ନିରାଶ ହୋଇ ରୀନା ଯାଇ ଗାଁର ସବୁଠୁ ବଡ଼ ଦୋକାନୀ ମୁନି ଦୋକାନ ସାମ୍ନାରେ ଟିକେ ବିଶ୍ରାମ ନେବାକୁ ପଶିଗଲା। କିନ୍ତୁ ମୁନିର ହୃଦୟ ପଥର ଠାରୁ ବି କଠିନ ଥିଲା। ହ୍ୟାଲୋ, ଏ ଭିକାରୁଣୀ, ତୋର ଏତେ ସାହସ? ମୋ 1,00,000 ଟଙ୍କାର ଦୋକାନ ଆଗରେ ତୁ ମଇଳା ଟୋକେଇ ଥୋଇଛୁ? ଉଠ ସେଠୁ। ମା, ମୋତେ ମାତ୍ର ଟିକେ ବସିବାକୁ ଦିଅନ୍ତୁ। ମୋ ମୁଣ୍ଡ ବୁଲାଉଛି। ଗୋଟେ ଚୁଡ଼ି ବି ବିକ୍ରି ହେଇନି। ମୁଁ ଏଠୁ ଚାଲିଯିବି। କ'ଣ କହିଲୁ? ବସିବୁ? ରହ, ତୋତେ ବସଉଛି। ଭଙ୍ଗା ଚୁଡ଼ି ଓ ଭଙ୍ଗା ମନ ନେଇ ରୀନା ଜଙ୍ଗଲ ଆଡ଼େ ଚାଲିଗଲା। ସେଠାରେ ଏକ ଗଛ ମୂଳେ ବସି କାନ୍ଦିଲା। କାନ୍ଦିଥିବା ବେଳେ ଜଣେ ବୁଢ଼ୀ ମା ଆସି ପହଞ୍ଚିଲେ। ଝିଅ, କାହିଁକି କାନ୍ଦୁଛୁ ରେ ମା? ମୋତେ ଟିକେ ପାଣି ଦେଲୁ, ମୋ ତଣ୍ଟି ଶୁଖି ଯାଉଛି। ହଁ ମା, ନିଅନ୍ତୁ ପାଣି। ଇଏ କ'ଣ? ଆପଣଙ୍କ ହାତ ଖାଲି ଅଛି। ମୋ ପାଖରେ ଏଇ 2ଟି ଚୁଡ଼ି ଅଛି। ଆପଣଙ୍କୁ ପିନ୍ଧେଇ ଦେବି କି? କିନ୍ତୁ ମୋ ପାଖରେ ପଇସା ନାହିଁ ଦେବା ପାଇଁ। ପଇସା? ପଇସା ଲୋଡ଼ା ନାହିଁ ମା। ଆପଣ ମୋ ବୋଉ ପରି ଦେଖାଯାଉଛନ୍ତି। ଆପଣ ଏଇ ଚୁଡ଼ି ପିନ୍ଧିଲେ ମୋତେ ଖୁସି ଲାଗିବ। ଭୟ କରନା ଝିଅ, ଆଖି ଖୋଲ। ମୁଁ ତୋ ଉପରେ ବହୁତ ଖୁସି ଅଛି। ମା, ଆପଣ ସାକ୍ଷାତ ବନଦେବୀ ମୋ ଉପରେ ଖୁସି, କିନ୍ତୁ ମୁଁ ତ କିଛି କରିନାହିଁ। ଏଇଟା ଯାଦୁକରୀ ଟୋକେଇ। ଏଥିରୁ ବାହାରୁଥିବା ଚୁଡ଼ି ତୋ ଭାଗ୍ୟ ବଦଳାଇ ଦେବ। ଯା।